ପିଲେମାନେ ଆଜି ଆମେ ଆଉ ଗୋଟେ ଗପ ଶୁଣିବା। ଗପର ନାମ ହେଲା ମିଛୁଆ ରାଧୁଆ। ଅନେକ ଦିନ ତଳର କଥା। ଗୋଟିଏ ଗ୍ରାମରେ ରାଧୁଆ ନାମକ ପିଲାଟିଏ ରହୁଥିଲା। ପ୍ରତିଦିନ ସେ ମେଣ୍ଢା ଚରାଇବାକୁ ଜଙ୍ଗଲକୁ ଯାଉଥିଲା। ମେଣ୍ଢାମାନଙ୍କୁ ଛାଡ଼ି ଦେଇ ଜଙ୍ଗଲରେ ସେ ଗଛ ମୂଳରେ ବସି ବଂଶୀ ବଜାଉଥାଏ। ଦିନେ ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ଭାବିଲା ଯେ ଗାଁ ଲୋକଙ୍କ ସହିତ ଟିକେ ଥଟ୍ଟା ପରିହାସ କରିବ। ଏହା ଭାବି ଧାଇଁ ଆସ ହେ ଧାଇଁ ଆସ, ବାଘ ନେଇଗଲା ମୋ ମେଣ୍ଢାକୁ, ଧାଇଁ ଆସ ହେ ଧାଇଁ ଆସ। ଗାଁ ଲୋକମାନେ ରାଧୁଆର ଚିତ୍କାର ଶୁଣି ବାଡ଼ି ଧରି ଜଙ୍ଗଲକୁ ଧାଇଁଲେ ଓ ଦେଖିବାକୁ ପାଇଲେ ଯେ ରାଧୁଆ ବସି ଗଛ ମୂଳରେ ବଂଶୀ ବଜାଉଛି ଓ ମେଣ୍ଢାମାନେ ଖୁସିରେ ବସି ଘାସ ଖାଉଛନ୍ତି। ଗାଁ ଲୋକମାନେ ରାଧୁଆ ଉପରେ ରାଗି ଯାଇ ଗାଁକୁ ଫେରିଗଲେ। ଏମିତି ଆଉ କିଛି ଦିନ ଯାଇଛି। ରାଧୁଆ ସେମିତି ପୁଣି ଗାଁ ଲୋକଙ୍କୁ ଧାଇଁ ଆସ କହି ଡାକ ପକାଇଲା। ଗାଁ ଲୋକମାନେ ପୁଣି ଧାଇଁ ଆସି ଦେଖିଲା ବେଳକୁ ବାଘ ଫାଗ କିଛି ନାହିଁ। ଏମିତି କିଛି ଦିନ ଗଲା ପରେ ଗୋଟିଏ ଦିନ ସତରେ ଗୋଟିଏ ବାଘ ଆସି ରାଧୁଆର ମେଣ୍ଢା ସବୁ ଖାଇଗଲା। ରାଧୁଆ ବହୁତ କାନ୍ଦି କାନ୍ଦି ଚିତ୍କାର କରି ଗାଁ ଲୋକଙ୍କୁ ଡାକିଲା, କିନ୍ତୁ ଗାଁ ଲୋକମାନେ ରାଧୁଆ ମିଛ କହୁଛି ଭାବି କେହି ବି ତାକୁ ସାହାଯ୍ୟ କରିବାକୁ ଆସିଲେ ନାହିଁ। ରାଧୁଆ କାନ୍ଦି କାନ୍ଦି ଗାଁରେ ଆସି ସବୁ କହିଲା। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ମିଛ କହିବା ମହାପାପ। ସତ କହିଲେ, ସତ୍ପଥରେ ଚାଲିଲେ ଈଶ୍ୱର ସର୍ବଦା ଆମର ମଙ୍ଗଳ କରିବେ ଓ ଆମର ଚଲାପଥକୁ କୁସୁମିତ କରିବେ। ସତ କହିବା ଜଗନ୍ନାଥ, ମିଛ କହିଲେ ମହାପାପ। ପିଲେମାନେ ସବୁବେଳେ ସତ କହିବାକୁ ଚେଷ୍ଟା କରିବ। ଧନ୍ୟବାଦ।